नट बर नट नागर ब्रज सुंदर नील कले बर श्याम रंग धर हाय तो प्रेम रे एक आकर्षण हृदय करे विध्वंसी कान दूर धूमताना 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 बंसी ଗାଁର ତିନିଟା ବୋହୁ ଛାତ ଉପରେ ଯାଇକି ନାଟ ଦେଖୁଥିଲେ ହେଲେ ବଡ଼ ଭାଉଜ ପଡ଼ିଲେ ସାନ ଭାଉଜ ମଜା ମଜା ଏବେ ବି ନାଟ ତମେ କାହିଁକି ମୋ ଦୁଆରେ ମୁହଁ ଦେଇକି ଗଲ ଆଉ ଦିନେ ଆସ ତମକୁ ମୁଁ କିଛି ବି କହିବିନି ଗରମ ପାଣି ପକେଇଦେବି ଏମିତି କେବେ ଭାଇଙ୍କୁ କହିଛ କହିଛ ଆଜିର କଥାବାର୍ତ୍ତାରେ ସବୁଠୁ ଯାହାଙ୍କର କଥା ବହୁତ ମିଠା ଥିଲା ସଞ୍ଜୁ ଲୋ ସଞ୍ଜୁ ସଞ୍ଜୁକୁ ଫ୍ରି ଅଛୁ କି ଫ୍ରି ଅଛନ୍ତି ତାପରେ ମୁଁ ଭାବିଲି ମତେ ପଚାରିଥାନ୍ତେ କାଇଁ କଣ କାମ ଥିଲା କି ହଁ କାମ ଥିଲା କାହିଁକି ନା ତମକୁ ଗିଫ୍ଟ ଦବାର ଥିଲା ତ ସଞ୍ଜୁ ମାଙ୍କୁ ମିଳୁଛି ଅର୍ଗସ୍ ଏବଂ ଗୋରୀ ନାନୀ ତରଫରୁ ଏଇ ସୁନ୍ଦର ସା ଗ୍ରିଟ୍ କଂଗ୍ରାଚୁଲେସନ୍ସ ଭାଉଜ ତମର ବରା ତରକାରୀ ସରିଲା ମାନେ ତରକାରୀ ତ ନଥିଲା ଯୋଉ ବରା ପିଆଜି କଣ କହୁଥିଲ ସେଟା ସରିଲା ଆଚ୍ଛା ଆପଣ ମାନେ ତ ଦେଖିଥିଲେ ଯେ ଭାଉଜ ଆମର କେମିତି ବନେଇଲେ ହେଲେ କେମିତି ହେଇଛି ସେଟା ମୁଁ ହିଁ କହିପାରିବି ଦେଖିବା ବେଳେବେଳେ ଆମ ଅଥେଣ୍ଟିକ ରେସିପି ଗୁଡା ଭାରି ଟେଷ୍ଟି ଥାଏ ସବୁଦିନ ଖାଇଲେ ବି ସମସ୍ତଙ୍କର ଟେଷ୍ଟ ଟିକେ ଅଲଗା ଥାଏ ଆଜି ମାଙ୍କ ହାତରୁ ଖାଇକି ଦେଖିବା ମାଙ୍କର ମଣ୍ଡା ପିଠା କେମିତି ତିନି ଜଣ ଯାକଙ୍କ ରେସିପି କେହି କାହାଠୁ କମ୍ ନାହାନ୍ତି ହେଲେ କମ୍ପିଟିସନ୍ କାହାକୁ ତ ଜଣଙ୍କୁ ୱିନର କରିବାକୁ ପଡିବ ଆଜିର ୱିନର ଗୌରୀ ହିସାବରେ ସାନ ଭାଉଜ ଗୋଟେ ଜୋରଦାର ତାଳି ହେଇଯାଉ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।